ନିଜର କ୍ୟାପାବିଲିଟି ତମେ ଜାଣିଛ କି ନାହିଁ ମୁଁ ଜାଣିନି ରିସେଣ୍ଟଲି ଦେଖୁଥିଲି ଗୋଟେ ବୁକ୍ ପଢୁଥିଲେ ତମେ ସରି ଚିକେନ କାହାକୁ ଭଲ ଲାଗେ ଖାଇବାକୁ କାହାକୁ ଭଲ ଲାଗେ ଚିକେନ ଖାଇବାକୁ ପ୍ରାୟ ସମସ୍ତେ ଚିକେନ ଖାଅ ନାଇଁ କି ତ ଚିକେନ କାହାକୁ ଭଲ ଲାଗିବ କି ନ ଲାଗିବ କିନ୍ତୁ ମୁଁ ଯୋଉ ଷ୍ଟୋରିଟା କହିବି ମୋତେ ନିହାତି ଭଲ ଲାଗିବ ସମସ୍ତେ ଆଜିକା ଡେଟ୍ ଗୋଟେ ଫେମସ୍ କମ୍ପାନୀ କ'ଣ KFC ଜାଣିଛ କି କିଛି ଜାଣିଛ କି ଜାଣିନ KFC ଆଜିକା ଡେଟ୍ରେ ୱାର୍ଲଡରେ ନମ୍ବର 1 କମ୍ପାନୀ KFC ତାର ଯେ ଓନର ଠିକ ଅଛି ତାଙ୍କ ଓନର ଷ୍ଟୋରିଟା ମୁଁ ଭାବୁଛି ନିହାତି ସମସ୍ତଙ୍କୁ ଭଲ ଲାଗିବ ସେ ତାଙ୍କର ଗୋଟେ ବିଜନେସ୍ ମାନେ ଥିଲା ଛୋଟ ବିଜନେସ୍ ରାସ୍ତା ସାଇଡରେ ବିଜନେସ୍ ଥିଲା ସେ ଯେତେବେଳେ 4 ଲାଇନ୍ କାମ ଆରମ୍ଭ ହେଲା ରୋଡରେ ତାଙ୍କ ବିଜନେସଟା ରୋଡ ସାଇଡରେ ଥିଲା ଯେହେତୁ କାମ ଆରମ୍ଭ ହେଲା ଇଏ ରୋଡ କାମ ସେଥିପାଇଁ ତାଙ୍କ ବିଜନେସଟା ଭାଙ୍ଗିବା ପାଇଁ ତାଙ୍କୁ ପଡିଲା ଓକେ ବିଜନେସ୍ ଲସ୍ ହେଲା ଇନକମ୍ ନାହିଁ ତ ସେତେବେଳେ କ'ଣ ହେଲା ସେଇ ସମୟରେ ତାଙ୍କ ଏଜ୍ କେତେ ଥିଲା ତାଙ୍କର ଏଜ୍ ଥିଲା ସେତେବେଳେ କେତେ 65 ଜାଣିପାରୁଛ ତ 65 ବର୍ଷ ଏଜ୍ 65 ଏଜ୍ ରେ ଯାର ବିଜନେସ୍ ଲସ୍ ହେଇଗଲା ଇନକମ୍ ପାଇଁ ଟଙ୍କେ ନାହିଁ କି ଖାଇବା ପାଇଁ ବର୍ତ୍ତମାନ କ୍ୱେଶ୍ଚନ ମାର୍କ ଯେ କ'ଣ ଖାଇବେ ସେ ତ ସେଇ ଏଜ୍ ରେ ସେ କ'ଣ କଲେ ତାଙ୍କୁ ବଞ୍ଚିବାର ଅଛି ନା ନାହିଁ ଚଳିବାର ଅଛି ସେ ସେଇ ଏଜ୍ ରେ କ'ଣ କଲେ ତାଙ୍କ ଚିକେନ ଯୋଉ ନିଜେ ତିଆରି କରୁଥିଲେ ସେ ଜିନିଷ ଉପରେ ତାଙ୍କର ଫୁଲ୍ କନଫିଡେନ୍ସ ଥିଲା ଯେ ମୁଁ ସବୁଠାରୁ ଭଲ ତିଆରି କରିପାରେ ଜିନିଷଟା ନେଇକି ବାହାରି ଗଲେ ମାର୍କେଟ ଗଲେ କୋଉଠିକି ନା ବିଭିନ୍ନ ବଡ଼ ବଡ଼ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଗଲେ ସବୁ ଯାଇକି ତାଙ୍କ ଓନରକୁ ଦେଖା କଲେ ମାଲିକ ଯେ ମୁଁ ଏଗୁଡ଼ା ଭଲ ତିଆରି କରିପାରେ ଆପଣ ମୋତେ କାମ ଦିଅନ୍ତୁ ମୁଁ କରିବା ପାଇଁ ତ ସମସ୍ତେ ମନେ ମାନେ କ'ଣ କହିଲେ नो रिजेक्ट करले समस्त ना एटा जीवनटा रिजेक्ट इनकी रिजेक्ट बेस्ट नहीं मात्र रिजेक्ट केते हैं केते रिजेक्ट करे 1009 टाइम्स केते टाइम्स 1009 थोड़ा रिजेक्ट हे जे तक लाइफ रे से चिकेन को प्रूव करे भाई जे मन काम पाई तो 1009 थोड़ा रिजेक्ट होला परे जाईकी 1010 थोड़ा कोन कले पहुंच मिले तो चिंता करो 65 डेज जो एज रे साधारणतः लोक माने रिटायर नहीं दे चाकरी होना नहीं सेही समय रे से चिकेन एते कॉन्फिडेंस था निज ऊपर एते कॉन्फिडेंस था बच्चे नो तो रिजेक्ट होला पर के 10 को यस मिले तेनो ताकर कॉन्फिडेंस केते दिना लेवल चिंता करि पड़छ तो